हेलो हाय नमस्कार जय जगन्नाथ केमती अच्छा आपण मैंने समस्ते आशा कर समस्ते भलि थी मुझे भलि अच्छी तो पूर्व ब्लग्रे आप देखी मोर मैरिज वीडियो फर्स्ट पार्टा तो मुझे भाविली पुणी कहीं डेरी करवा पुणी आपड़ क्या एपिसोडा भूली जी तो फर्स्ट एपिसोड भूली गला सेकेंड एपिसोड देखार किसी मजा न था जमी एबिक वेब सीरीज आसमें भूली जाऊँ अरे इतने दिन पर आम वेब सीरीजा देखी नेक्स्ट सीरीज रे फर्स्ट सीरीज रे कौन होता है एबिका कौन हम किसी बुझ हुए पुणी फर्स्ट आउ थे देखा पड़ो तो से कहली एत गैप न देकरी भड़ा भाड़ी देखेदेव सेकेंड पार्टा मानने मो बाघर सेकेंड पार्टा तो सेकेंड पार्ट्रे कौन थी आम कौटी फर्स्ट पार्ट्रे अटकी मो भाई जा बरधरा होकरी मो शाशु घर को मोर मेहंदी लगा चलता तो सेठी अटकी जाइला आमर तो आज चलत देखा मोर पानी तोला पाई कि सब जाऊँ भाउज मैने मौसी मैने मौसा ओनली लेडीज हाँ तो लेडीज मैने ही पानी तोला रे जाती समस्त जानते हैं तो चलतु मो भाउज कलेश काखी जा मंदिर को देखने तो या तो आपस्ते जाणी थे फर्स्ट पार्ट जब देखते ये हूँ मोर बड़ भाउज तो मो पाई से कलश काखेई और से कलश पा नहीं कि जाऊँगी सी आमर जो मानने गाँव रे जो गाँ तो नुह साई साई रे जो था देवी माँ ठाकुराणी मंदिर दुर्ला देवी मंदिर से जीवे जाए करी पूजा पूजी हेला मंगला मंदिर जीवे तापर से पानी नहीं कि आसला मु गाधेबी मत सात माइपे जो मिसिकी गाधे दिखती गोटे झील बाहा पूर्व जो बाउड़ बाड़ुओ पा पड़े बोली कहती से कहती बाड़ुओ पा तो समस्ते प्राय मत पचारे कि आपत तो एमती देखा होबिका कौन एत चेंज एत गोरा हो जामती सेमती तो मुझे कहीदे प्रायतः झील मानकर बाड़ुओ पा पड़ सारापर से मानकर आफ्टर म्यारेज समस्त भितर किसी ना कि हरमोनाल चेंजेस हुए आए प्रायतः मुझे देखी बहुत झील बहुत सुंदर हो जाए कि लोक बहुत असुंदर हो जाए तो से तो भगवान हाथर खेला खेल भगवान हाथ में अच्छी तो किए आग को भल देखा खराब देखा आम गढ़ जहाँ जमी भगवान तो ये समस्ते जाऊँ मंदिर को पानी तोला नहींक्री चलो चलो जल्दी चलो जल्दी चलो डेरी कर ना टाइम पलेब ना तुम सब टाइम दिखाई था एतिक टाइम भितर बर बाहर एतिक टाइम एतिक टाइम भर झील गाधब मंगुली कौन मंगुला जाए ना कौन सब करती मत ये भलसे आसे ना मुझे जानी सब तभी मुझे आपको खाली बकर बकर होकरी सब कथ कहीं आप बोर लगे ना मझे मझे तो आप मैंने न जापर मुझे विषय जो न कह मोर ये किए सी किए
କହୁଥିଲି ବା ମୁଁ ଦେଇଛନ୍ତି ଗୋଟେ କଟନ୍ ଶାଢ଼ୀ ପିନ୍ଧିଛନ୍ତି ଯେ ମୋର ସବୁ ଖସି ଖାସି ଯାଉଛି ଶାଢ଼ୀ ପିନ୍ଧି ଆସିନି ଠିକ୍ସେ ତୋ ଗୋଟେ ତ ଶାଢ଼ୀ ଫାଡ଼ି ପିନ୍ଧିବାର ଅଭ୍ୟାସ ନା ଦେଖି କେମିତି ବୋଳୁଛନ୍ତି ଦେଖିଲେ ହଳଦୀ ମୋତେ ଏମିତି ସବୁ ଟର୍ଚର୍ କରିବା କଥା ହଁ ଲୁଗାଫୁଗା ଟିକି ଟାକି ବୋଳି ଦେଇଛନ୍ତି ଲୋ ବାପା ମା ମୋ ମାଆକୁ ବି ଟିକେ ବୋଳି ଦେଇଛନ୍ତି ଆଉ ଗୋଟେ କିଏ ଶାଢ଼ୀ କାନି ମୋର ଟେକିଲାଣି ଆଡ଼ୁ ଖସିଯାଇଛି ମୋର ଶାଢ଼ୀ ବି ସମ୍ଭାଳି ଆସୁନି କିନ୍ତୁ ବାହାଘର ହେଉଛି ମୋର ଦେଖୁଛନ୍ତି ତ ଅବସ୍ଥା କେମିତି ଜମା ମୋର ମନ ନଥିଲା ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବାକୁ କ'ଣ କରିବା ଏତେ ଫୋର୍ସ କରିଛନ୍ତି ଭିଡ଼ିଓଟି ଦେଖିବେ ଯେ ଆପଣମାନେ ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାହେଉଛି ଆପଣଙ୍କ ଦିଦି କେତେ ସୁନ୍ଦର ଦିଶୁଛି ବାଡ଼ୁଅ ପାଣିଟା ପଡ଼ିଗଲା ଯେମିତି ମୋର ଟିକେ ରଙ୍ଗ ଏବେ ଫିଟିଯାଇଛି ଯାହା ତ ଥିଲା ଥିଲା ଆହୁରି ମୋତେ କାଳିଆ ଭୂଇଁ କରିକିରି ସେ ସଜେଇଦେଲା ଏତେ ଶାଢ଼ୀ ଗହଣା ପିନ୍ଧି ଲାଭ କ'ଣ କହିଲେ ଇଏ ମୋର ଜଣେ ସାନ ମାଉସୀ ଚୁମା ମାଉସୀ ଇଏ ମୋର ଜଣେ ଭାଉଜ ହେବେ ଅନୁ ଭାଉଜ କି ଚୁମା ମାଉସୀ ହଁ ସେଠିକି ଧରି ଫଟୋ ଉଠା ଇଏ ମୋ ବଡ଼ ମାଇଁ ଆପଣ ତାଙ୍କୁ ଦେଖିଥିବେ ଚିହ୍ନିଥିବେ ପଚାରିଛନ୍ତି ସିନା ନାନୀ ଆଉ ସିଏ ହେଉଛନ୍ତି ମୋର ଜଣେ ମାଇଁ ହେବେ ହଁ ଚାଲ ଗାଡ଼ି ଭିତରେ ବସ ମଣ୍ଡପକୁ ଚାଲ ଗାଁ ଲୋକ ଦେଖିକି ଡରିଯିବେରେ ସେ ଟିକିଲି ଦୁଇଟା କାଢ଼ିଦେଲୁନି କାହିଁକି ଲଗେଇଥିଲୁ ଯେଉଁ ଅଠାବାଲା ଟିକିଲି ମିଳୁଥିଲା ତାକୁ ମୁଁ ମୁଣ୍ଡରେ ଚିପକେଇଛନ୍ତି ଏଇଟା ହେଉଛି ହାରାମଣି ମଣ୍ଡପ ଯେଉଁଠି ମୁଁ ବାହା ହେଇଥିଲି ବାହାର ଏଣ୍ଟ୍ରାନ୍ସଟା ମୁଁ ଆସିକିରି ମୋ ଲିପଷ୍ଟିକ୍ଟାକୁ ସେ ଯେଉଁ କାଳିଆ ଲିପଷ୍ଟିକ୍ ସେ ମୋତେ ଲଗେଇଥିଲା ମୁଁ ତାକୁ ଅଧା ପୋଛି ଦେଇଛି ଏତେ ଭୟଙ୍କର ରେଟ୍ରେ ଲଗେଇଛି ସେ ଛାଡ଼ୁନଥିଲା ନଡ଼ିଆ ତେଲ ମାରିକି ଛଡ଼େଇଛି ଏସବୁ ମୋ ସାଙ୍ଗ ଜ୍ୟୋତି ପ୍ରଜ୍ଞା ଆଉ ଗୀତା ଆସିଗଲେ ଜୁଇଁପୁଅ ଏତେ ସୁନ୍ଦର ହେଇକି ଆସିଛନ୍ତି ଗୋଟେ ଡାହାଣୀକି ବାହା ହେଇଛନ୍ତି କ'ଣ କରାଯିବ ଆଉ କିଛି ଉପାୟ ନାହିଁ ଏବେ ଆଉ ଥରେ ମେକଅପ୍ ହେବି ଯାଇ ଭଲ ପାର୍ଲରରେ ଆଉ ଥରେ ବାହା ହେବି
ଏ ଖାଇବା ସବୁ ଆସିଗଲା। ଏଇଟା କ'ଣ ମଟର ପୋଲାଓ ବୋଧେ, ଏଇଟା ବୋଧେ ଡାଲି ଫାଲି କ'ଣ ହେଇଛି। କେତେ ପ୍ରକାରର ଆଇଟମ୍ ହେଇଥିଲା ମୋର, ମୋତେ ଖାଇବାକୁ ଦେଲା ବେଳକୁ ଦେଲେନି, ପୁରା ରାତିକି ଦେଲା, ସେତେବେଳକୁ ମୋତେ ଭୋକରେ ମୋ ପେଟ ମୋଡ଼ି ପକେଇଲାଣି। ଏଇଟା ବୋଧେ ମିକ୍ସ ଭେଜ୍, ଗୋଟେ ଗୁଆ ଦେଇଥିଲେ ପାଟିରେ, ଗୋଟା ଗୁଆ କହିଲେ ଆକୁ ବି ପାଟି ଭିତରେ ରଖିଥା। ଏଇଟା ଫୁଲକୋବି, ଚିଲି ଫୁଲକୋବି, ଏଇଟା ବୋଧେ ଫ୍ରୁଟ୍ ସାଲାଡ଼ ଦେଖୁଛନ୍ତି, ଚକୁଳି ପିଠା ହେଇଛି, ମଟନ୍ ବି ହେଇଛି ଆମର ଦେଖିବାର ଅଛନ୍ତି। ଏଇଟା ହେଉଛି ମାଛ ଛିଞ୍ଚାଡ଼ା, ମାଛ ମୁଣ୍ଡ ଫୁଣ୍ଡ ସବୁ ଭଙ୍ଗା ହେଇପଡ଼ିଛି, ଏଗୁଡ଼ା ମଟନ୍ ଦେଖିଲେ କେମିତି ହେଇଛି। ତା'ପରେ ଚିଲି ଚିକେନ୍ ଆସିବ, ପ୍ରନ୍ ଆସିବ, ହଁ ଏଇଟା ଚିଲି ଚିକେନ୍, ଏଗୁଡ଼ା ସବୁ ଦେଖି ଭୋକ ଲାଗିଲାଣି ମୋତେ। ଚିକେନ୍ ପକୋଡ଼ା, ସମସ୍ତେ ଖାଇବେ ଆଉ, ମୁଁ ଖାଲି ଦେଖିବି। ଖାଇଯାଅ ଖାଇଯାଅ, କ'ଣ ସବୁ ଖାଉଛ? ରୁମାଲ ରୁଟି ଛିଣ୍ଡେଇ ଖାଉଛ ନା ଚକୁଳି ପିଠା? ଭଲ ଲାଗୁଛି, ଟେଷ୍ଟ ଭଲ ହେଇଛି, ଖାଅ। ଅଣ୍ଡା ଫଣ୍ଡା ଦେଖିକି ଖାଇବ, ଏଠି ବାପା ଜଗିକି ଠିଆ ହେଇଛନ୍ତି, ତାଙ୍କ ଜ୍ୱାଇଁ କେତେବେଳେ ଆସିବେ, ବାଟ ବରଣୀ କରିବେ ନା। ଆସିଗଲେ ଆମ ବରଯାତ୍ରୀ ଦଳ, ଓଃ କି ନାଚ ପଛରେ ଦେଖ ମ, ବାପା ପଡ଼ିଯିବ ରେ ବାପା, ଧୀରେ ଧୀରେ ନାଚି ନାଚି ଆ। ଏ ସାଇକେଲ ପେଡେଲ ମାରିଲା ଭଳିଆ ନାଚୁଛନ୍ତି, ହାତ ଦୁଇଟା ଉପରକୁ ଟେକିକି ଖାଲି ଡେଇଁଲେ ହେଲା ବରଯାତ୍ରୀ ନାଚ ଆଉ କ'ଣ। ଏଇଟା ଗୋଟେ କଷ୍ଟ ନାଚ ନା ମୋର, କିନ୍ତୁ ବରଯାତ୍ରୀରେ ଯେଉଁମାନେ ସବୁ ଆସିଥିଲେ ନାଚିବାକୁ, ମାନେ ନାଚୁଥିଲେ, ସେ ସବୁ ଓଡ଼ିଶୀ ଡ୍ୟାନ୍ସର, ତା ସାଙ୍ଗରେ ହିପ୍ହପ୍ ବି ଥିଲା, ଆପଣ ଦେଖିଲେ ପେଟ ପୁରା ଦରଜ ହେଇଯିବ ହସି ହସି। ଦେଖନ୍ତୁ ଆଗକୁ ଲମ୍ବା କାର, ଏଇସବୁ ବରଯାତ୍ରୀ ସବୁ ଅଛନ୍ତି, ଅଧା ବରଯାତ୍ରୀ ତ ବାହାରକୁ ବାହାରିକିରି ସେ ପୁରା ମାନେ ଅଲଗା ପ୍ରକାର, ପୁରା ଆମର ମି ପୁଚ୍ ପୁଚ୍ ଯେମିତି କୁହନ୍ତି ଅଗଲା ପ୍ରକାର ନାଚ, ଏ ପୁରା ସେଇଭଳିଆ। ଜୟବୁ ଆପଣ ବହୁତ ସୁନ୍ଦର ଦିଶୁଛନ୍ତି, ହେଲେ ଯାହାକୁ ବାହା ହେଉଛନ୍ତି ସେ ଆଜି ବହୁତ ଭୟଙ୍କର ଦିଶୁଛନ୍ତି, ଡେରି ଦେଖିକି ଟିକେ ଡରିବେନି ଆଉ। ଇରେ ବାପ ଇରେ ବାପ, ହଁ ହଁ ହୁସିଆରି ହୁସିଆରି, ଇରେ ବାପ, ମୋତେ ଲାଗୁଛି ପାଗଳାଖାନାରୁ ଭାରି ପଳେଇ ଆସିଛନ୍ତି ସବୁ ଯାକ, ଦେଖିକି ଦେଖିକି ହାଲିଆ ଝୁଲିଆ ହେଇଗଲାଣି, ଚେୟାର ଫେୟାର ଦିଅ ବସନ୍ତୁ, ଆଉ ନାଚନି ଥାଉ। ଘରେ ଦୁଇ ଚାରି ଦିନ ଖଣ୍ଡେ ରିହର୍ସାଲ୍ କରିକି ଆସିଥିଲେ ବୋଧେ, ତାଳରେ ନାଚୁଛୁ ପୁରା ଆଉ। ସରସ୍ୱତୀ ଭାଇ ନା ମାନିବାକୁ ପଡ଼ିବ ତୁମ ନାଚ, ହଁ ହଁ ତାଙ୍କ ଦଳ ଭିତରେ ଅଧା ଆମ ଦଳ ବି ପଶିଛନ୍ତି, ଏହାଦେହରେ ସରସ୍ୱତୀ ଭାଇନାଙ୍କ ସହ ଅଛନ୍ତି ରମେଶ ଭାଇ, ସିନ ଭାଇ, ବାପା ମଉସା ଗଳି ପଡ଼ିବ ବା, ଟିକେ ରୁହ। ଅଟକଉଛନ୍ତି ମା ଶ୍ୟାମା କାଳୀ ମନ୍ଦିର, ଆମର କାଳୀ ମନ୍ଦିର କେବେ ଯାଇଛନ୍ତି ଏଇଠିକି? କେବେ ଆସିଲେ ଯିବେ, ଖୁସି ବାହା ତ ମୁଁ ହେଉଛି, ଏମାନେ କାହିଁ ଏତେ ଖୁସି ହେଉଛନ୍ତି କେଜାଣି ନାଚୁଛନ୍ତି। ଏବେ ଦେଖନ୍ତୁ ମୋ ଶ୍ୱଶୁର ଆଉ ମୋ ମାଉସୀ ଶାଶୁ, ମାନେ ସେ ହେଉଛନ୍ତି ଶାଢ଼ୀ ଭିଣେଇ, ଏଇ ଦୁଇ ଜଣ ତ ଦେଖନ୍ତୁ ମୋ ଶ୍ୱଶୁର ଟଙ୍କା ଧରିଛନ୍ତି, ମୋ ମାଉସୀ ଶାଶୁ କି ନାଚ, ଏଇ ଦୁଇ ଜଣ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ନାଚିବେ। ଇଏ ଏଠି କ'ଣ ପୁରା ଓଡ଼ିଶୀ ନାଚ, ହଁ କଥକଲି ବି ମିଶିଗଲାଣି, ଚାଲୁ ଚାଲୁ, ହଁ ଇଏ ଏବେକା ଏଇ ବ୍ରେକ୍ ଡ୍ୟାନ୍ସ ମାରିଲେ ଦେଖନ୍ତୁ, ଇଏ ଆମର ଭାଙ୍ଗଡ଼ା, ଇଏ ଭାଙ୍ଗଡ଼ା ନାଚ, ଇଏ ଇଏ ହେଉଛନ୍ତି ସାନା ବାପା ଯିଏ ବ୍ରାଉନ୍ କଲର୍ ପିନ୍ଧିକି ନାଚୁଛନ୍ତି, ମାନେ ମେରୁନ୍ କଲର୍, ସେ WWF ରୁ ଜଷ୍ଟ ନାଚ ଶିଖିକି ଆସିଛନ୍ତି ତ ସେଇପାଇଁ, ଇରେ ବାପରେ ମାମା ଇଏ ନାଚ ନା କ'ଣ, ବାପାକୁ ସେ ବୋଧେ ନାଚୁଥିଲେ, ବାପା ଟିକେ ନାଚିବ କି ତମେ, ମନ ହେଉଛି ହାଲିଆ ହେଇଗଲା। ଓଃ ସୋନୁ ହେଉଛନ୍ତି ମୋ ଦିଅର, ଇଏ ହେଉଛନ୍ତି ମୋ ଦିଅର, ଆପଣ ଦେଖିଥିବେ ଆଙ୍କୁ, ତଳେ ପତଳା ଥିଲେ ଏବେକା ବାସା ହେଇକି ଟିକେ
चेहरा लग जाइछि। आस दाना पानी पेट्रोल सब सर जीवनी नाच नाच के हाली आ जाइथिबो। एबे चल हमर जा हेछि खाय आउ चुपचाप खाई घर उपड़े होला आउ नाचिबनि। सर काई बसछन्दि एते बढ़िया नाच नचै नचै आनले लोक मानको आउ एन करी करी बाट सारा एबे चलिछि। बरणी करुछन्दी ना कौन गोटे बाट बरणी ये धोती पोती दे पिंधे ना नाई नना तांकर कौन पूजा चले चंती बापा को जा जा कहू चंती उडा सब चलची हो ठीक है दियो सेटा मु पकई थांदी पकई देले हो अधा काम हल्का करते टीवी रे देखिने झियो पु को पकेबो पु झियो को फुल पकेबो फुल माळ मोर काई किछ हेलान तो चल लागू चलो सर आपण को बदे बाट बरणी देखिले बाट बरणी बे सहिला दीप दीप सब बुला हबो बापा तो तांको जुई होजन ठाकुर बुढ़ा आंगुड़ी धरी कौन शपथ करा चल ओला इले बापा देख रे पकईदे बोधे शाला मैंने टेकी टेकी आणुचान जो देखु मो बड़ भाई सान भाई सब मिसिक काखी कचिदे थे ठीक है था खुशी कते जन टेकी तीन टा ना चार जन पचर दीटा आगे दीटा चार जन बोधे टोटा फिलहाल आसिक पहुँची गले आम बेदी सांगे रे कि यात्रा चलो पाड़ी सरले पुणी मो सांग चल मोर ये पर्यटन देखा ही खोजुनि बोधे मत ना खोज कहीं खोज मुझे भेस ना मत देखिले तुम डरी पल भल आग आसनी पूजा कौन माने के जानी आज समाज रे बुझे दियंती मु तो एम सदा सीधा ये रे बा हेची बुझेले नी खाली से मंत्र दी जन जाक खाली सोदा सुधी हेला भलिया पकई चलले फूल फोपाड़े चावल फोपाड़े पूजा सरीगला यही मु आसली भितर को निगला गोटे रूम भितर को मत मुसली मत कहले जा बेदी में बस टिकिले मुहरे काढ़ी था से मुंडटा काम कलानी एवं देखला बेलू भारी अखाड़ा लगुच शपथ फपथ कर नड़िया उपर हाथ रखी कौन व्रत फत बांधि मो हाथ में बुढ़ा एत जोर मोर बुड़ी जे नना पूजा कर नना दुनिया ना सफा आपण को भय सब दौद मत निद लगे से राति गोटे हम मुझे वीडियो रे भय सब दौर किए खुशी लुई पु को देखी बोली तोड़ा हसुची के तोड़ा कांदुची गारंटी गारंटी नहीं मोर एमती कौन स्टाच्यू है कि जाऊँ जाऊँ कि पतला पकाबे हाँ पक हसना हसले भल नुह गाला दर्ज जीव हाँ थंडा है ना कौन जाओ से कोरोना नथिला मास्क पिंधि बाई था आपण मैंने कौन टा देखता भल होता रे गोटे दृष्टि से कालिया लिपस्टिक टा एटलिस्ट नजर में पड़ न था छाड़ जहाँ बागत हो गलानी मुझे बस पुणी मो अखर आखिर खाली बोई जा ग्लिसरीन लगे ना कौन
କାଇଁ କାନ୍ଦୁଛୁ? ଉଠାରୁ ନେଫେଡ଼େଇ କାନ୍ଦୁଛୁ, ଆହୁରି ଅସୁନ୍ଦରୀ ଦେଖାଉଛି। ହସ ଟିକେ ବରଂ ଭଲ, ବେଶୀ ହସ ନା କି ବେଶୀ କାନ୍ଦ ନା। ମୋ ମଉସା ମାନେ ସବୁ କ'ଣ ଉପରେ ମୋତେ ବାନ୍ଧିଲେଣି? ଏହା ମାନେ କ'ଣ ପାଇଁ? ମୋ ବଡ଼ ମଉସା, ସାନ ମଉସା, ମଝିଆ ମଉସା କ'ଣ ସବୁ ଚାରିଟା ଘର ତିଆରି କଲେଣି। ଏଇଟା ପଇତା ବୋଧେ। ମୋତେ ଗୋଟାଏ ବ୍ରତ ବାନ୍ଧିଲେଣି, ବ୍ରତ ମୋତେ ବଡ଼ ହଇରାଣ କରିଛି। ମୋ ହାତ ପୁରା ଫୁଲି ଯାଇଥିଲା, ଏତେ ଜୋରେ ବାନ୍ଧିଥିଲା ଏ ମଉସା। ନନା ନନା, ମଉସାଙ୍କର ଦାନ୍ତ ବିଲକୁଲ ନାହିଁ, ତା ଦେହରେ ମନ୍ତ୍ର କ'ଣ ପଢ଼ୁଛନ୍ତି ସିଏ ହିଁ ବୁଝନ୍ତି। ଏଠି ଆଙ୍କର ଚାଲିଛି, ମୁଁ ସେଠି ବ୍ରତ ଭିଡ଼ିଛି, ଏଠି ଆଙ୍କର ଏଇଠି ଭିଡ଼ୁଛନ୍ତି ଆଉ। ଇଏ ତାଙ୍କ ବାପାଙ୍କ ପାଖରେ ବସିଛନ୍ତି, ମୁଁ ମୋ ବାପା ଗୋଟାଏ ମାନେ ଯବାନ ନନା ପୂଜା କରୁଛି, ମୋତେ ଗୋଟେ ବୁଢ଼ାଟାଏ ପୂଜା କରୁଛି। ତାଙ୍କ ନରୁ ବୋଧେ ଆସିଥିଲା ତାଙ୍କ ନନା, ତାଙ୍କ ସାଙ୍ଗରେ ଯେଉଁ ତ ନନାଟା ଆସିଛନ୍ତି, ତାଙ୍କର ଯବାନ ନନା। ମୋ ସାଙ୍ଗରେ ଯେଉଁ ନନାଟି ବସିଛନ୍ତି ସିଏ ହେଉଛନ୍ତି 80 ବର୍ଷ ଖଣ୍ଡେ ହବ ବୋଧେ ଆଉ, ତ ନାହାନ୍ତି ଦୁନିଆରେ। ବୋଧେ ମୋ ମାଆର ବି ପୂଜା ସେଇ କରିଥିଲେ ବାହାଘର। କ'ଣ କହୁଛ? ଚିଲା ଆଖି ତାଙ୍କର, ମୁଁ ଚିଲା ଦେଖି ଆଖି ଦେଖିକି ରାଜି ହେଇଗଲି। ବା ବଢ଼ିଆ ଦେଖିଯାଉଥିଲା ଟୋକାଟା। ଓ ମା ବସି କ'ଣ କାନି ଖୋଜିଲାଣି। ଗୋଡ଼ ପୋଛିବାକୁ କହିଲେ ଶାଶୁ କାନିରେ ଗୋଡ଼ ପୋଛିବ ଜୁଇଁର। ଖୁସି ଜୁଇଁ କରିଛି, ଜୁଇଁ ବି ଖୁସି, ଶାଶୁ ବି ଖୁସି, ବୁଝିପକା। ଟାଉଲ ଗୋଟେ ନେଇକି ଗଲୁନି, ଅଳତା ଲଗେଇଲାଣି। ଜୁଇଁ ପକି ଖୁସି ନୁହଁ, ଏତେ ସେବା ମିଳୁଛି। ଗୋଟେ ଗୀତ ନାହିଁ, ଶ୍ୱଶୁର ଘରେ ଜୁଇଁ ପୁଅ, କ'ଣ ମୋ ମନେ ପଡ଼ୁନି। ଏଠି ସକାଳେ କ'ଣ ଇଲିଶି, ରାତିରେ ମାଲିସି। କଳା ଲଗେଇଲା, ଅଳତା କଳା ଲିପଷ୍ଟିକ୍ଟି ଲଗେଇଦେଲୁନି, ପାଉଡ଼ର କ'ଣ ପଇତା? ଚେନ୍ ପିନ୍ଧେଇବ, ପଇତା ପିନ୍ଧେଇବ, ବୁଝିଲା। ହେଉଛନ୍ତି ମୋ ବଡ଼ ମାଇଁ, ସିଏ ବି ବହୁତ ଖୁସି। ଓ ହୁଳ ହୁଳି କେମିତି ପଡ଼ୁଛି, ଓ ହୁଳ। ମୋତେ କହିଲଣି ମୁଁ ପକେଇ ଦେଲି ହୁଳହୁଳି, ମୋତେ ଭଲ ପକେଇ ଆସେ। ଅଡ଼ି ଉଠିକି ପିନ୍ଧେଇବାର ଅଛି, ଏ ଯେଉଁ ସଭା ସାନ ମାଇଁ ଯାତ୍ରା ଅଣ୍ଟା ପିଠି ଦରଜ ହେଇଯାଉଥାଏ। ମୁଁ ଆସିଲି, ଏବେ ଫିଲହାଲ ଆମ ଦୁଇ ଜଣଙ୍କର ସାମ୍ନାସାମ୍ନି ହବ, ସିଏ ମୋତେ ଦେଖି ମୁଁ ତାଙ୍କୁ ଦେଖି। ଗୋଟେ ଦେଖୁନ ଉପରୁ ଟିକେ କିଣିକି ଯାଉନ, ଉପରକୁ ତଳକୁ ଯାଇ ଯାଅ, ଅଧିକିଲା ସୁନ୍ଦର ଦିଶୁଛି, ପସନ୍ଦ ହେଇନି ବୋଧେ। ଦେଖ ମୁଣ୍ଡ ସାଡ଼ୁ କରି ବସିଛନ୍ତି ଆଉ କ'ଣ, ସୁନ୍ଦର ଲାଗିଥିଲେ ବାରମ୍ବାର ଦେଖିବାକୁ ମନ ହେଇଥାନ୍ତା। ମୁଁ ତ ବାନ୍ଧିରି ହେଇକି ବସିଛୁ, ମୋତେ କିଏ ଦେଖିବ? ମୁହଁ ଟାକୁ ତଳକୁ କରି ବସିଲାଣି, ମୁଁ ତ ସୁଦୁ ବେହିଆଣି ଉପରକୁ ମୁହଁ ଟେକିକି ଚାହିଁଛି। ହସ୍ତ ଗଣ୍ଠିର ଟାଇମ ଆସିଲା, ଏଠି କୁନି ଶଙ୍ଖ, ବଢ଼ିଆ ଶଙ୍ଖଟା। ଶଙ୍ଖ ପାଣିରେ ବୋଧେ ହାତ ଧୁଆ ହେଲା, ଧୁଆ ହେଲା ମୋ ହାତ। ବନ୍ଧା ହେଇକି ବସିଲୁ, ଏବେ ମୋ ସିଷ୍ଟରକୁ ଡକା ହବ। ତ ଘଣ୍ଟି ଫିଟା ହବ, କ'ଣ ମୋ ଛଇତାର ଫୁଲିବନି ବସିଛି ଜବରି।
ନାଇଁ ନାଇଁ ଆଜି ନାଇଁ ଖୋଲିବାକୁ। ଦେଖିଲେ ଭିଡ଼ିଓ ଏଇଠୁ ଷ୍ଟପ୍ କରିଦେବା, ଆଗକୁ ଯିବା। ନାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବୋର୍ ଲାଗିବ, ଟିକେ ଖାଇବେ ପିଇବେ ରେଷ୍ଟ ନେବେ। ହଁ କି ନାଇଁ, ଖାଲି ଭିଡ଼ିଓ ଦେଖିଲେ ଆଖି ଉପରେ ପ୍ରେସର ପଡ଼ିବନି? ତ ଚାଲନ୍ତୁ ଆଜି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିନେବା। ଆଜି କେଉଁଠି ରହିଲେ ଆମେ ହସ୍ତଗଣ୍ଠି ପାଖରେ ରହିଯାଇଛେ, ତ ମୋ ଭଉଣୀ ହସ୍ତଗଣ୍ଠି ଫିଟେଇବ, ତା ମାନେ କେତେ ଟାଇମ୍ ତାକୁ ଲାଗିବ ଆମ ହାତ ଗଣ୍ଠି ଫିଟେଇବା ପାଇଁ, ଆଉ ସେ କ'ଣ ଡିମାଣ୍ଡ କରିଛି, ସେ ସବୁ ତ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟ ଯେତେବେଳେ ବନେଇବି, ମାନେ ପାର୍ଟ 3ରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ଯେଉଁମାନେ ମୋର ଏ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି ବା ନୂଆ ଦେଖୁଛନ୍ତି, ଯଦି ଭିଡ଼ିଓ ମୋର ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବେ, ତା ସହ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଦବାଇ ସାରିଲା ପରେ ସେଇଟା ଯେଉଁ ଅଲ୍ ଲେଖା ହେଇଥିବ ଅଲ୍ ଉପରେ ଯିବେ, ନହେଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଆପଣ ପାର୍ଟ 2 ଦେଖିଥିବେ, ପାର୍ଟ 1 ଦେଖିବେ, ଆଉ ଥାର୍ଡ଼ ଦେଖିବେନି, ଆଗକୁ ଏମିତି ଆସିବ ନା। ହଁ, ତ ସେଥିପାଇଁକି କହୁଛି ଆପଣଙ୍କ ପାଇଁ ଭଲ, ମୋତେ ଭୁଲି ଯାଆନ୍ତୁନି, ବାରମ୍ବାର ରିକଲ୍ କରିବା ପାଇଁକି ମୁଁ କହୁଛି ବେଲ୍ ବଟନ୍ଟିକୁ ଦବାଇ ନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।